ମୁଁ ଏଇ ସମାଜରେ ଏତିକି କହିବାକୁ ଯାଉଛି, ଆଜିର ଯେଉଁ ଦିବସ ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜୟନ୍ତୀ, ଏଇ ଯେଉଁ ଜୟନ୍ତୀ ଉତ୍ସବରେ ଭାରତବର୍ଷରେ ବା ଏ ସାରା ବିଶ୍ୱରେ ଯେଉଁ ଗୁରୁ ଶିଷ୍ୟଙ୍କର ମହାନ ପରମ୍ପରା ରହିଛି, ସେଇ ପରମ୍ପରା ଆଧାରରେ ଆଜି ସେଇ ସର୍ବ ଆତ୍ମାଙ୍କ ପିତା ପରମ ପିତା ପରମାତ୍ମା ଶିବ, ଯିଏକି ଜ୍ଞାନର ସାଗର, ଯିଏକି ସମସ୍ତ ଭୁବନ କିଭଳି ଭାବରେ ସେ ଆରମ୍ଭ କରିବ, ତା'ର କର୍ମ କିଭଳି ହେବା ଉଚିତ, ବା ଏ କର୍ମମୟ ଜଞ୍ଜାଳରୁ ବା ସଂସାରରୁ ବିଦାୟ ନେବା ପୂର୍ବରୁ ପ୍ରତ୍ୟେକ ମଣିଷର ପ୍ରତ୍ୟେକ ଆତ୍ମାଙ୍କର ଲକ୍ଷ୍ୟ ଥାଏ ଯେ ସଂସାରଟି ଯିଏ ଗଢ଼ିଛନ୍ତି, ଏ ସଂସାର ଦାୟିତ୍ୱ ଯାହାଙ୍କ ଉପରେ ଅଛି, ଯାହାକୁ ସମସ୍ତେ କୁହନ୍ତି ଗଡ୍ ଇଜ୍ ୱାନ୍, ଭଗବାନଙ୍କର ଏ ସଂସାର, ତେଣୁ ଭଗବାନଙ୍କୁ ଚିହ୍ନିବା ଆଉ ଭଗବାନଙ୍କ ସହିତ ମୋର କି ସମ୍ପର୍କ ରହିବା ଉଚିତ, ବା ଭଗବାନଙ୍କର ମୁଁ ଏକ ପ୍ରିୟ ସନ୍ତାନ, ମୁଁ ହେଉଛି ଏକ ଆତ୍ମା, ମୋର ପିତା ହେଉଛନ୍ତି ପରମାତ୍ମା, ଯିଏକି ପିତା ପୁତ୍ରଙ୍କର ଏ ସର୍ବଶ୍ରେଷ୍ଠ ସମ୍ପର୍କ ବା ପରିଚୟ ଯଦି ମଣିଷ ହେଇ ଆକୁ ଜଣେ ଜାଣି ନ ପାରିଲା, ତାହେଲେ ଏ ସଂସାରକୁ ଆସିବା ତା ଜୀବନ ବୋଧେ ବୃଥା ହୋଇଯିବ। ତେଣୁ ଏ ସଂସାରକୁ ଆସି ସଂସାରରୁ ବିଦାୟ ନେବା ପୂର୍ବରୁ ପ୍ରତ୍ୟେକ ଆତ୍ମାଙ୍କର ଲକ୍ଷ୍ୟ ଏହା ହିଁ ହେଉ, ମୁଁ କିଏ, ମୋ ପିତା କିଏ, ମୋ ଘର କେଉଁଠି, ଯାହାକି ମୋର ନିଜସ୍ୱ ପରିଚୟ, ଯାହାକୁ ଆଧ୍ୟାତ୍ମିକ ପରିଚୟ ବା ସ୍ପିରିଚୁଆଲ ନଲେଜ୍ କୁହାଯାଏ, ଆକୁ ନିହାତି ଜଣେ ଆତ୍ମା ବା ଜଣେ ମନୁଷ୍ୟ ପକ୍ଷେ ଧାରଣା କରିବା ଉଚିତ ଅଟେ। ତେଣୁ ଭାଗବତରେ ପଦେ ଲେଖା ଅଛି, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ସଂସାର ଭିତରେ ସର୍ବଶ୍ରେଷ୍ଠ ଜୀବ ସର୍ବଶ୍ରେଷ୍ଠ ପ୍ରାଣୀ ହେଉଛି ମଣିଷ। ତେଣୁ ମଣିଷ ଭିତରେ ଯେଉଁ ମହାନ ଜ୍ଞାନ ଦିବ୍ୟ ଜ୍ଞାନ ରହିବା କଥା, ସେ ଦିବ୍ୟ ଜ୍ଞାନ ମାଧ୍ୟମରେ ମୋର ସମାଜର ସମସ୍ତ ଗୁରୁଜନମାନେ ହୁଅନ୍ତୁ ବା ଛୋଟ ପିଲାମାନେ ହୁଅନ୍ତୁ, ସମସ୍ତ ବ୍ୟକ୍ତିବିଶେଷ ସମସ୍ତ ଆତ୍ମାମାନଙ୍କୁ ମୁଁ ଅନୁରୋଧ କରିବି, ଆସିଛେ ଆମେ ସଂସାରକୁ ଯିବା ଦିନେ ସଂସାର ଭିତରୁ, କିନ୍ତୁ ଏଇ ମଧ୍ୟରେ ଏଇ ଯେଉଁ ଅଧେ ଦିନ ମଧ୍ୟରେ ଆମକୁ ନିଶ୍ଚୟ ଆମେ ଯେଉଁଥିପାଇଁ ସଂସାରକୁ ଆସିଛି, ଯିଏ ଆମକୁ ପଠାଇଛନ୍ତି ଏ ସଂସାର ଯାହାଙ୍କର, ତାଙ୍କ ବିଷୟରେ ଜାଣିବା।